ଆରେ ଏଇଟା ଆମ ସାଙ୍ଗର ସାଇକେଲ କି? ଆରେ ହଉ ତ ଏଇଟା ଆମ ସାଙ୍ଗର ସାଇକେଲ। ଖରା ପରିଶ୍ରମ ଗୋଟେ ବସିବି, କେହି ଗୋଟେ ହେଲେ ଲୋକ ନାହାନ୍ତି। सुंदर गणराज सलमान खान से सुंदर गणराज सलमान खान सुंदर गणराज सलमान खान से सुंदर गणराज। ଆରେ ସାଙ୍ଗର ଭାଇନା, ଆରେ ବାବୁ ତମେ କିଏ? ଆଉ କେତେବେଳେ ଆସିଲ? ଏବେ 10 ମିନିଟ୍ ଉପରେ ଭିତରେ ହେବ। ଆଉ କୋଉଥିରେ ଆସିଲ? ଦୁଇଟା ବଳଦ ଆସିଲେ ତ ବସିବାର ଆସିଲି। ଆରେ ଏଇଟା ଆମର ଭାଇ ସାଇକେଲ ଭଳିଆ ଲାଗୁଛି। ହେଇଥିବ କାଳେ କିଏ ଜାଣେ। ତୁମ ଭାଇ କୁଆଡ଼େ ପଠେଇଥିବ ଯେ ଏଇଠି ବାର ଆସିବ। ବରହମପୁର ଯିବି ବୋଇଲା LIC ଏଜେଣ୍ଟ ନା କି ଆପେଣ୍ଟ ସେଟା? ଇଣ୍ଟରଭ୍ୟୁ ହଁ ଇଣ୍ଟରଭ୍ୟୁ କରିବା ପାଇଁ ଯାଇଛି ବରହମପୁର। କେବେ ଆସିବି ବୋଇଲା ଭାଇନା? ଆସିଲା ବାରେ ବୋଇଲା ସେ ଆସିନି ଏକା ଦେଖୁନି କି ସାଇକେଲ ଏଠି ପଡୁଛି ଟକଟା କାଳେ। ଭାଇନା ଆମ ସାଇଙ୍କୁ ସେମିତି ନାହିଁ, କାଳେ କାହାର ବୋଧେ ହେଇଥିବ। ଏ ପୃଥିବୀରେ କେତେ ସାଇକେଲ ଥିବ ହିସାବ ନାହିଁ। ଆଚ୍ଛା କୁଆଡ଼େ ଆସିଲ ଭାଇନା ତମେ? ଏଇ ଗରିବ ଲୋକ ତ କାଠ ଛିଦିବା ପାଇଁ ଆଇଛି ଆଉ ଆଚ୍ଛା ତମେ କୁଆଡେ ଆସିଲ? ହଁ ମୁଁ ଆଉ କାଠ ଚଢ଼ିଦିଆ କହିଲି। ଗାଧାଇବା ପାଇଁ ହେଇଥିବ। ହଁ ହଁ ତମେ ଜାଣିଦେଲ ମୁଁ ଗାଧୋଇବାକୁ ହିଁ ଆସିଛି। ହଁ ମୁଁ ଜାଣିବି ନାହିଁ ନା କି ତମ ନା। ପଛରେ ଆସିଛି, ଚାଲ ଶୀଘ୍ର ଯିବା। କାଠ ଯିବା ଆଣବା, ସବୁ ଆଣବା, ସବୁ ଆଣବା। ବହୁତ ପତ୍ର ଜଙ୍ଗଲ ଆସିବାଟା ବହୁତ କଷ୍ଟକର କାମଟା ଏଇଟା। ଆଉ ରାସଦେବୀ ନଦୀ ନା ବହୁତ ଇୟା ଭାଇନା ତମେ କେମିତି ଚାଲୁଛ ପଡ଼ି ଯାଉଛ? ବଳଦ ଓଦା ଓଦା ଅଛି ତ ସେଥିପାଇଁ ପଡି ଯାଉଛି ଆଉ। କେମିତି ଭାଇନା ଚାଲୁଛ? ଟ୍ୟୁବଲେସ୍ ଗ୍ଲୁକୋଜ ଦେଖ ଭାଇନା ଦେଖା ଭାଇ କେତେ ସୁନ୍ଦର ପାଣି, ପବନ, ଖାଲି ଗୁଡି ସିମେଣ୍ଟ କନ୍ଦ, ସୌରା। ଡୁମ୍ବ ଘାସି। ଆରେ ବହୁତ ବଢିଆ ଜାଗାଟା। ଆମ ଭାଇନା ଆସିଥିଲେ ରହିବା ବୋଧେ ଭାଇନା କହିବା। ତମ ଭାଇ ଭଳିଆ ଲାଗୁଛି, ଏଇଠି କାମ କରୁଛୁ ବୋଧେ। ଆସ ହଁ ତ ଯିବା। ଏଇଟା ଆମର ଭାଇ ଭଳିଆ ଲାଗୁଛି। ଏଇଠି ଚଣ୍ଡାଳ କାମ କରୁଛି। LIC ଏଜେଣ୍ଟ ଭଲ ପରୀକ୍ଷା ଦେବି ଆଜି ତାକୁ। ଆରେ ଭାଇନା ଦେଖ ତମ ଭାଇ ଏଠି କି ଟ୍ରେନିଂ ଆରେ ହଁ ମୁଁ ତ ସେଇ ଟ୍ରେନିଂ କୁ ଦେଖୁଛି ରେ।
ଆରେ ଏ ବଦମାସ ଟୁକା ତତେ ମୁଁ ପାଠ ସାଠ ପଢେଇଥିଲି ଏତେ କଷ୍ଟ ପଡିକିରି ବିକ ମାଗିକିରି ରାସ୍ତା କଡରେ ଗଡିକିରି ତୁ ଏଇଠି କାମ କରୁଛୁ ନନସେନ୍ସ ତତେ ଆଜି ମାରିକିରି ମରେଇଦେବି ଚାଲ ମୁଁ ତତେ ଆଜି ରାସଗୁମିରେ ମାରିକିରି ଶେଷ କରିଦେବି ଆଉ ଭୁଲ ଭୁଲ ଦେଖା ଦେଖି ନାହିଁ ଚାଲ ମୁଁ ତତେ ରାସଗୁମିରେ ଚାଲ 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 ସାଙ୍ଗ